ସ୍ୱର୍ଗତ ନବଦାସଙ୍କର ଏପରି ଘଟଣାରେ ମୁଁ ଅତ୍ୟନ୍ତ ମର୍ମାହତ ଏବଂ ଦୁଃଖିତ। ସେ ଜଣେ ପଶ୍ଚିମ ଓଡ଼ିଶାର ନୁହେଁ, ସାରା ଓଡ଼ିଶାର ଭଲ ନେତା ଥିଲେ, ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ। କୋଭିଡ଼ ସମୟରେ ଓଡ଼ିଶାବାସୀଙ୍କୁ ଯେପରି ଭାବରେ ସମସ୍ତ ଜୀବନ ଯେମିତି ମୂଲ୍ୟବାନ ହେବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସେ କୋଭିଡ଼ ସୁପରିଚାଳନା କରି ରାଜ୍ୟରେ ନିଜର ସୁନାମ ଅର୍ଜନ କରିସାରିଥିଲେ। ସେପରି ଏକ ଦିବଂଗତ ନେତାଙ୍କର ଏପରି ଘଟଣା ନିଶ୍ଚିତ ରୂପେ ନିନ୍ଦନୀୟ ଅଟେ। ତେଣୁ ଏହି ପରିପ୍ରେକ୍ଷୀରେ ତାଙ୍କର ଦିବଂଗତ ପରିବାରକୁ ମୁଁ ସ୍ୱର୍ଗତ ନବଦାସଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ତାଙ୍କ ଦୁଃଖ ସତ୍ୟତ୍ୱ ପରିବାରକୁ ମୁଁ ସମବେଦନା ଜଣାଉଛି। ଯେକୌଣସି ସମସ୍ୟା ଥାଉ ନା କାହିଁକି ମୁଁ ଏହାକୁ ଦୃଢ଼ ନିନ୍ଦା କରୁଛି ଏବଂ ସରକାରଙ୍କ ତରଫରୁ କ୍ରାଇମ୍ବ୍ରାଞ୍ଚ ଏବଂ ବିଭିନ୍ନ ପ୍ରକାର ତଦାରଖ ଚାଲିଛି। ମୁଁ ଏହାକୁ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରୁଛି।